ରଙ୍ଗର ପର୍ବ ହୋଲିରେ କିଛି ନିଆରା କରି ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା ବରଜା ଗ୍ରାମବାସୀ। ହୋଲି ସାଧାରଣତଃ ରଙ୍ଗ ବିରଙ୍ଗ କଲରରେ ଜଣେ ଅନ୍ୟ ଜଣଙ୍କୁ ଶୁଭେଚ୍ଛା ଦେଇଥାନ୍ତି, କିନ୍ତୁ କିଛି ନିଆରା ଷ୍ଟାଇଲରେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିଛନ୍ତି ବରଜା ଗ୍ରାମବାସୀ। ଗାଁର ପିଲାଠାରୁ ଆରମ୍ଭ କରି ବୃଦ୍ଧା, ସରକାରୀ କର୍ମଚାରୀ, ନେତା ସମସ୍ତେ ଆଜି ଏକାଠି ହୋଇ ଗାଁକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ଶପଥ ନେଇଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଝାଡ଼ୁ ଧରି ଗାଁର ନାଳନର୍ଦ୍ଦମା ଠାରୁ ଆରମ୍ଭ କରି ସ୍କୁଲ, ସରକାରୀ ଅଫିସ, କୂଅ, ପୋଖରୀ ସଫା କରିବାରେ ଲାଗି ପଡ଼ିଛନ୍ତି। ଏମାନଙ୍କର ଏହିଭଳି କାମକୁ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ନମସ୍କାର, ମୁଁ ସୋମନାଥ ମହାନ୍ତି, ମାଲକାନଗିରି ଜିଲ୍ଲାର ଜିଲ୍ଲା ଜଳ ପରିମଳ ପରିମର୍ଶଦାତା। ଆଜି ଆକ୍ଚୁଆଲି ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବ, ଗୋଟେ ଶୁଭ ପର୍ବ, ଗୋଟେ ସମସ୍ତଙ୍କ ଓଡ଼ିଆ ଜାତିର ଏଇଟା ଗୋଟେ ବଡ଼ ପର୍ବ, ହୋଲି ପର୍ବ, ଦୋଳ ପୂର୍ଣ୍ଣିମା ଯାହାକି ଆମେ କହୁଛେ। କିନ୍ତୁ ଗୋଟେ ଗର୍ବର କଥା, ଗୋଟେ ସୁଖର କଥା, ଆମ ମାଲକାନଗିରି ବ୍ଲକରେ ଥିବା ପେଦାଗୁଡ଼ା ପଞ୍ଚାୟତର ସମସ୍ତ ଲୋକ ଆଜି ଆମେ ଏଠି ଏକାଠି ହେଇଛନ୍ତି ଏବଂ ସଚେତନ ଭିତରେ ସମସ୍ତେ ଆଗିବା ପାଇଁ ଏକ ପାଦ ଆଗକୁ ଚାଲି ଯାଇଛନ୍ତି, ଯାହାଫଳରେ ଆଜି ମା, ମାଉସୀ, ମୋର ଏସ୍ ଏଚ୍ ଗ୍ରୁପ୍, ମୋର ମୋଟିଭେଟର ସମସ୍ତେ ଆଜି ସମସ୍ତେ ଏକ ହେଇଛନ୍ତି। ସରପଞ୍ଚଙ୍କ ମାଧ୍ୟମରେ ସେଇଠି ସମସ୍ତେ ଏକ ହେଇଛନ୍ତି। କେମିତି ସଚେତନତା ରହିବେ, କେମିତି ସଚେତନ ହେବେ, ତାହା ବିଷୟରେ ସେମାନେ ଅଲରେଡ଼ି ଗୋଟେ ପାଦ ଆଗକୁ ଚାଲିଗଲେଣି। ସମସ୍ତେ ଘରର ଆମେ ପାଇଖାନା ମଧ୍ୟ ସରକାର ଯୋଜନା ତରଫରୁ ଯୋଗାଇ ଦିଆହେଇଛି। ପାଇଖାନା ସମସ୍ତେ ବ୍ୟବହାର କରିବା ସହିତ ଗାଁ ଦାଣ୍ଡ ପରିଷ୍କାର ରଖୁଛନ୍ତି, ନିଜେ ମଧ୍ୟ ପରିଷ୍କାର ରହୁଛନ୍ତି। ତା ସହିତ ତାଙ୍କର ଘରର ଆଖପାଖ ସବୁଆଡ଼େ ସେମାନେ ପରିଷ୍କାର ରଖୁଛନ୍ତି। ଆଉ ଗୋଟେ କଥା, ଖୁସିର କଥା, ଯାହାକି ଆମର ଡଷ୍ଟବିନ୍ ସମସ୍ତେ ବ୍ୟବହାର କରୁଛନ୍ତି। ସମସ୍ତଙ୍କ ଗାଁରେ ଆମେ ଡଷ୍ଟବିନ୍ ଦେଇଛୁ। ତିନିଟା ଆମେ ଡଷ୍ଟବିନ୍ ଦେଇଛୁ। ଗୋଟେ ହେଲା ଧଳା କଲର୍, ଗୋଟେ ହେଲା ସବୁଜ କଲର୍ ଏବଂ ଗୋଟେ ହେଲା କଳା କଲର୍। ସେଇଟା ମଧ୍ୟ ଆମେ 2 ମାସ ହେଲା ବିଗତ ଆମେ ତାଙ୍କୁ ଆୱାରନେସ୍ କରିଛୁ। ବର୍ତ୍ତମାନ ଆମେ ଦେଖିଲାକୁ ଏ ଗାଁର, ଏ ପଞ୍ଚାୟତର ସମସ୍ତଙ୍କ ଗାଁରେ ଡଷ୍ଟବିନ୍ ପଡ଼ିଛି ଏବଂ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। କେଉଁଠି କେଉଁ ଡଷ୍ଟବିନ୍ର କ'ଣ ଜିନିଷ ରଖିବେ, ତାହା ମଧ୍ୟ ଆମର ମହିଳାମାନେ, ଆମ ଭାଇମାନେ ସମସ୍ତେ ଆୱାର ଅଛନ୍ତି। ଖୁସି କରୋନା ଭାଇରସ୍ ଉପରେ ଏବେ ଯେଉଁ ଭାଇରସ୍ ଅଛି, ଆମେ ତାଙ୍କୁ ମଧ୍ୟ ସଚେତନ କରିଛୁ ଗାଁ ଲୋକକୁ, ଆମର ପଞ୍ଚାୟତବାସୀକି, ଯାହାକି କରୋନା ଭାଇରସ୍ ସେ କେମିତି ସଚେତନ ଟିକେ ରହିଥିବେ, ଯାହାଫଳରେ ଆଉ କରୋନା ଭାଇରସ୍ ତାଙ୍କ ପାଖକୁ ଏତେ ଶୀଘ୍ର ଆଉ ଆସିବ ନାହିଁ। କେମିତି ଥଣ୍ଡା କାଶ ଯାହାକି ଯଦି ହେଉଛି, ସେ କେମିତି ରୁମାଲଟା ନାକରେ ଦେବ କି ଅନ୍ୟ କିଛି ବ୍ୟବହାର କରିବ, ସଫା କପଡ଼ାଟା ବ୍ୟବହାର କରିବ, ତା ପାଖକୁ କମ୍ ସେ କମ୍ 2 ମିଟର ଛଡ଼ାରେ କେମିତି ଲୋକମାନେ ତା ସାଙ୍ଗରେ କଥାବାର୍ତ୍ତା କରିବେ, ତାହା ମଧ୍ୟ ସଚେତନ କରୁଛୁ। ଫ୍ରିକ୍ୱେଣ୍ଟଲି ବ୍ୟବଧାନ କେମିତି ହାତ ଧୋଇବେ, ସାବୁନରେ କେମିତି ହାତ ଧୋଇବେ, ଯାହାଫଳରେ ଆମ ଯେଉଁ ହାତ ଆମେ ଟଚ୍ କରୁଛୁ ଆଖିରେ କିମ୍ବା ଗାଲରେ କିମ୍ବା ମୁହଁରେ, ସେଇଟା ଆମେ ଟଚ୍ କରିବେନି ଏତେ ଶୀଘ୍ର। ହାତ ଧୋଇବା, ସାବୁନରେ ହାତ ଧୋଇବା, ଖାଇବା ଏବଂ ପ୍ରତ୍ୟେକ ଫ୍ରିକ୍ୱେଣ୍ଟଲି ବ୍ୟବଧାନ ଆମେ କେମିତି ଲୋକମାନେ ହାତ ଧୋଇବେ। ଏ ଖେଳ ଆକ୍ଚୁଆଲି ଏ ଗାଁର ହୋଲି ଖେଳ, ଏ ପଞ୍ଚାୟତରେ ହୋଲି ଖେଳ, ଗାଁ ନୁହେଁ, ପଞ୍ଚାୟତ ହୋଲି ଖେଳ ଆମେ ସମସ୍ତେ ଏବେ ସରପଞ୍ଚ ମାଧ୍ୟମରେ ସମସ୍ତେ ବନ୍ଦ କରିଛନ୍ତି। ତା କାରଣ ହେଲା ଆମେ ସଚେତନ ହେବା, ତାପରେ ହୋଲି ଖେଳିବା। ହୋଲି ଖେଳିବା ଯୋଗୁଁ କରୋନା ଭାଇରସ୍ ହେଉଛି ସେ ଗୋପୀନାଥ ବର୍ଜା। ମୋ ନାଁ ହେଉଛି ଗୋପୀନାଥ ବର୍ଜା। ଆମ ଗାଁରେ ଆଜି ହୋଲି ଖେଳ ଥିଲା। ହୋଲି ଖେଳକୁ ବନ୍ଦ କରି ଆମ ସଚେତନତାକୁ ଯେମିତି ଆଗେଇ ନେବା ବୋଲିକରି ଆମେ ସମସ୍ତେ ଏକତ୍ରିତ ହେଇ ଗାଁ ଦାଣ୍ଡରେ ଟିକେ ବୁଲି ଯେମିତି ଅଛି ଆମ ସାର୍ମାନେ ଶିଖେଇଥିଲେ, ତେଣୁକରି ସେ ଏଇ ଯାକ ସବୁ ସଫାସୁତର ଯେମିତି ଦେଖିଲେ, ସାର୍ମାନେ ଆସିଥିଲେ, ସାର୍ମାନେ ଯେଉଁଟା କହିଥିଲେ ଆମେ ସେ ଯାକ ସବୁ ସଫାସୁତର କରାହେଇଥିଲା। ଆଜି ଆସି ହୋଲି ଦିନ ସବୁ ଦେଖିଲେ, ଲୋକମାନେ ସଚେତନ ଅଛି କି ନାହିଁ ବୋଲି। ଆଜି ହୋଲି ଦିନ ସାର୍ମାନେ ଆଇଲେ, ଆମକୁ ଦେଖିଲେ ଯେ ନାଇଁ, ହୋଲି ଦିନ ଲୋକ ସାର୍ମାନେ ଭାବିଲେ ହୋଲି ଦିନ ଗଲେ ସେ ଗାଁରେ ସଚେତନ ଅଛି କି ନାହିଁ ବୋଲି ସେମାନେ ଜାଣବା ବୋଲି ସାର୍ମାନେ ଆସିଲେ। ଆସିଲା ବେଳକୁ ହୋଲି ଦିନଟା ଆମ ଲୋକ ସମସ୍ତେ ଲୋକ ଏକତ୍ରିତ ହୋଇ ହୋଲି ଦିନ ସମସ୍ତେ ଲୋକ ଆସି ଏଠି ଯୋଗାଯୋଗ ଦେଲେ। ସାର୍ମାନେ ବିଶ୍ୱାସ କଲେ, ଏ ଗାଁ ଲୋକ ଯେମିତି ସଚେତନ ଅଛି ବୋଲି ସାର୍ମାନେ ବିଶ୍ୱାସ କଲେ।